ପ୍ରଶାସନର ଆଉ ଏକ ମିଛର ପର୍ଦ୍ଦାଫାସ୍। ନିଜ ଚିଠି ହିଁ ଧରିଛି ଜିଲ୍ଲାପାଳଙ୍କ ମିଛକୁ। ଦେଖନ୍ତୁ ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଥିବା ଏହି ଚିଠିକୁ। ଗତ ବର୍ଷ ଅଗଷ୍ଟ 31ରେ ପର୍ଯ୍ୟଟନ ସଚିବଙ୍କୁ ଜିଲ୍ଲାପାଳ ଲେଖିଥିଲେ ଏହି ଚିଠି। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ମେଘନାଦ ପାଚେରୀର 75 ମିଟର ଭିତରେ ଜମି ହରାଇଥିବା ଦୋକାନୀ ଓ ଜମି ମାଲିକଙ୍କୁ ବଗଲା ଧର୍ମଶାଳାରେ ଜମି ଦିଆଯିବ। ଅର୍ଥାତ୍ ବର୍ଷକ ତଳୁ ହିଁ ବଗଲା ଧର୍ମଶାଳା ଜମିକୁ ବିକ୍ରି ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ସେତେବେଳେ ଚାଲିଥିବା ପୁନରୁଦ୍ଧାର କାମକୁ ବି ବନ୍ଦ କରିବାକୁ ସଚିବଙ୍କୁ ଲେଖିଛନ୍ତି ଜିଲ୍ଲାପାଳ। ତେବେ ଏନେଇ ବିବାଦ ବଢ଼ିବା ପରେ ଜମି ବିକ୍ରି ହୋଇନି ବୋଲି ପ୍ରେସ୍ ରିଲିଜ୍ ମାଧ୍ୟମରେ ସଫେଇ ଦେଇଥିଲେ ଜିଲ୍ଲାପାଳ। ଏକଥା ବି ଦର୍ଶାଇଥିଲେ ଯେ ବଗଲା ଧର୍ମଶାଳା ଜମିର ମାତ୍ର 12% ଜମି ବ୍ୟବହାର ହୋଇଛି ବିସ୍ଥାପିତଙ୍କ ଥଇଥାନ ପାଇଁ। କିନ୍ତୁ ଜୁନ୍ 5ରେ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ଏ ଚିଠି ଦର୍ଶାଉଛି ଯେ ପୁରା ବଗଲା ମଠର ଜମିକୁ ବିକ୍ରି କରିଦେବା ପାଇଁ ହୋଇଥିଲା ଚକ୍ରାନ୍ତ। ବିକ୍ରି ଦଲିଲ ବା ସେଲ୍ ଡିଡ୍ ହିଁ ପ୍ରଥମେ ଜିଲ୍ଲା ପ୍ରଶାସନର ମିଛର ଗୁମର ଖୋଲିଥିଲା। ଏବେ ବର୍ଷକ ତଳର ଏ ଚିଠି ହିଁ ପ୍ରଶାସନର ଆଉ ଏକ ମିଛକୁ ଧରିଛି। ତ ଏଇ ଯେଉଁ ଭାବରେ ଆପଣ ଲୁଟୁଛନ୍ତି ଲୋକଙ୍କୁ ଏବଂ ଧର୍ମଶାଳା ବିକ୍ରି କରୁଛନ୍ତି, ୟା ବିଷୟରେ ଆମେ କେବଳ ଏତିକି କହିବୁ, ଜଣେ ହେଲେ ପାଣ୍ଡିଆନ ବାବୁ, ଜଣେ ହେଲେ ବବିଦାସ ବାବୁ, ଜଣେ ଡୁବି ଜଣେ ତାବେଲା, ବିକ୍ରି କଲେ ବଗଲା। ବର୍ତ୍ତମାନ ସବୁ ଓଡ଼ିଶାର ନେତାମାନେ କାହିଁକି ଶୋଇଛ ହେଇକିରି ମାଡକଲା, କାହିଁକି ହେଇଛ ମାଡକଲା, କାହିଁକି ହେଇଛ ମାଡକଲା, ଏଇ ଜବାବ ମାଗୁଛନ୍ତି ଓଡ଼ିଶାବାଲା। ସେପଟେ ବିକ୍ରି କବଲା ବାତିଲ ପାଇଁ ବିଜେପି ଦେଇଥିବା ଧାରଣା 9ମ ଦିନରେ ପହଞ୍ଚିଛି। ଆଜି ବିକ୍ଷୋଭରେ ସାମିଲ ହୋଇଛନ୍ତି ରାଜ୍ୟସ୍ତରୀୟ ନେତା। ପଟା ରଦ ନହେଲା ଯାଏ ଦଳ ପ୍ରତିବାଦ କରିବ ବୋଲି ସ୍ପଷ୍ଟ କରିଛି। ସେପଟେ ଏହି ପ୍ରସଙ୍ଗରେ ହସ୍ତକ୍ଷେପ ପାଇଁ ଦଳର ରାଷ୍ଟ୍ରୀୟ ମୁଖପାତ୍ର କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଭେଟି ପୁରା ମାମଲା ସମ୍ପର୍କରେ ଅବଗତ କରିଛନ୍ତି। ସରକାରୀ ଜମିକୁ ଯୋଉଟା ଭକ୍ତଙ୍କ ପାଇଁ ଅଛି ତାକୁ ବିକିବେ ସେଇ କାମରେ ଲାଗିଛନ୍ତି ଏବଂ ତା ଦେହରେ ଆଜି ସଫଳତା ପ୍ରାପ୍ତ କରିବା ପାଇଁ ଆମେ ଦେବୁ ନାହିଁ। ଭାରତୀୟ ଜନତା ପାର୍ଟି ସାଧାରଣ ଜଗନ୍ନାଥ ଭକ୍ତଙ୍କ ସହିତ ରହିକରି ଏହାକୁ ଲଢ଼େଇ କରିବ। କେନ୍ଦ୍ର ବି ଏହାକୁ ଟେକଅପ୍ କରିବା ପାଇଁ ଆଜି ଦିନରେ ଧର୍ମେନ୍ଦ୍ର ପ୍ରଧାନ ଅଲରେଡ଼ି ତା'ର କାର୍ଯ୍ୟ ଆରମ୍ଭ କରିସାରିଲେଣି। ପର୍ଯ୍ୟଟନ ମନ୍ତ୍ରୀଙ୍କ ପାଖକୁ ଏ କଥା ଯାଉ ଏବଂ ଏ କଥାଟି ଯେମିତି ହେଲେ ହଉ। ବଗଲା ଧର୍ମଶାଳା ବିବାଦ ଉପରେ ଆଇନ ମନ୍ତ୍ରୀ ନିରବ ରହିଥିବା ବେଳେ କେବଳ ଜିଲ୍ଲା ପ୍ରଶାସନ ପ୍ରେସ୍ ରିଲିଜ୍ରେ ନିଜ ମୁଣ୍ଡରୁ ଦୋଷ ଖସାଉଛି। ବର୍ଷକ ପୂର୍ବରୁ ବଗଲା ଧର୍ମଶାଳାରେ ଜମି ବିକ୍ରି କରିବା ନେଇ ଜିଲ୍ଲା ପ୍ରଶାସନ ରଚିଥିଲା ବ୍ଲୁପ୍ରିଣ୍ଟ, ଯାହାର ଦସ୍ତାବିଜ ଲାଗିଛି ଅର୍ଗସ୍ ନ୍ୟୁଜ୍ ହାତରେ। ଗତବର୍ଷ ଅଗଷ୍ଟ 31 ତାରିଖ ଦିନ ଏନେଇ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଟୁରିଜିମ୍ ବିଭାଗକୁ ଏକ ଚିଠି ଲେଖିଥିଲେ। ତେବେ ଏ ସଂକ୍ରାନ୍ତରେ ଆମେ ପୁରୀ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଗଣମାଧ୍ୟମ ସମ୍ମୁଖକୁ ଆସିନାହାନ୍ତି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।